କାଲି ରାତି ଆମର ସିମୁଳିଆ ଥାନାର ଅଫିସର ମାନେ ପେଟ୍ରୋଲିଂ କରୁଥିଲେ। ସେଇ ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ 7 ରୁ 8 ଜଣ ଡକାୟତ ଗୋଟେ ଘାସୁଆ ବ୍ରିଜ ପାଖରେ ବସି ପ୍ଲାନିଂ କରୁଛନ୍ତି ପାଖାପାଖି ଗାଁରେ ଗୋଟେ ଜାଗାରେ ଡକାୟତ କରିବା ପାଇଁ। ତ ଇମିଡିଏଟ ସେମାନେ ଆଇଆଇସି କୁ ଜଣେଇଲେ ଏବଂ ସେଠି ତାଙ୍କର ସେ ଖବରକୁ ଭେରିଫାଇ କରିବା ପାଇଁ ସେ ସ୍ପଟକୁ ସେମାନେ ପ୍ରୋସିଡ୍ କରିଥିଲେ। ସେଠି ଗଲା ସମୟରେ ସେମାନେ ଦେଖିଲେ 7-8 ଜଣ ଲୋକ ବସିଛନ୍ତି, ତାଙ୍କର କିଛି ଡେଡଲି ୱେପନ ରଖିକି ବସିଛନ୍ତି। ତାକୁ ଘେରାଉ କଲାରୁ 3 ଜଣ ଲୋକ ସେଠି ଧରା ପଡିଥିଲେ, ଆଉ 4 ଜଣ ସେଠୁ ଦୌଡ଼ି ପଳେଇ ଯାଇଥିଲେ। ସେ 3 ଜଣଙ୍କ ପାଖରୁ ଇଏ ଖଣ୍ଡା ଆଉ 2ଟା ଲାଇଭ ବମ୍ ମିଳିଲା, ଆଉ କିଛି ଲୁହା ରଡ୍ ଅଦର ଆର୍ଟିକଲ ସବୁ ମିଳିଲା। ସେମାନଙ୍କୁ ସେ ନେଇକି ଆସିଲେ ଏବଂ ଆଇଆଇସି ପାଖରେ ତାକୁ ପ୍ରଡ୍ୟୁସ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ସେ କେସ୍ ରେଜିଷ୍ଟ୍ରେସନ ସମୟରେ ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ଆମର ଜଣା ପଡିଲା ଯେ ସେମାନେ ସିରିଜ ଅଫ ଡକାୟତି କେସେସ ରେ ଇନଭଲ୍ଭ ଅଛନ୍ତି। ସୋର, ଶିମୁଳିଆ, ବାସୁଦେବପୁର ପାଖାପାଖି ଏରିଆରେ ସେମାନେ କଣ୍ଟିନ୍ୟୁଅସ 4-5 ମାସ ହେଲାଣି ଡକାୟତି କରୁଛନ୍ତି। ତ ସେ ଆମେ ତାକୁ ଧରିଲା ପରେ ସେ କିଛି ରୂପା ଅର୍ଣ୍ଣାମେଣ୍ଟସ ଜଣେ ଦୋକାନୀକୁ ଦେଇଥିଲେ, ତାଙ୍କଠୁ ଆମେ ସିଜ୍ କଲୁ। ଆଉ କିଛି ତାର ଘରେ ଲୁଚେଇକି ରଖିଥିଲା, ତାକୁ ମଧ୍ୟ ହେଇଛି। ପାଖାପାଖି 900 ଗ୍ରାମ ରୂପା ଅଳଙ୍କାର ମିଳିଛି। ସେ ଗୋଟେ ମୋଟରସାଇକେଲ ହିରୋ ଏକ୍ସଟ୍ରିମ ମୋଟରସାଇକେଲ ମଧ୍ୟ ସେ ପଇସାରେ କିଣି ଦେଇଥିଲା। ସେ ମୋଟରସାଇକେଲଟି ମଧ୍ୟ ସିଜ୍ ହେଇଛି। ଆଉ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ଗ୍ରୁପର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧରିବୁ ଏବଂ ଯାହା ଯାହା ଚୋରି ହେଇଛି ସବୁ ରିକଭରି କରିବୁ। ସେ ଆମର କାମ ଚାଲିଛି। ସେମାନେ ଆମର ଏଇ ଶିମୁଳିଆ ସୋର ବର୍ଡର ପାଖାପାଖି ତେଣ୍ଟେଇ ଗାଁର କିଛି ଲୋକ ଅଛନ୍ତି, ଆଉ ଖିରକଣାର ଅଛନ୍ତି। ତାଙ୍କୁ ଆମେ ପ୍ରପରଲି ଭେରିଫାଇ କରୁଛୁ। ଆଉ ତାଙ୍କ ସହିତ ଯେ ଇନଭଲଭମେଣ୍ଟ ଅଛି ଯୋଉ ଆକ୍ୟୁଜ ମାନଙ୍କର, ସେମାନଙ୍କର ନାଁ ବି ଏଷ୍ଟାବ୍ଲିଶ କରିବୁ ଏବଂ ଫର୍ଦର ପ୍ରୋସିଡ୍ କରିବୁ। ପୂର୍ବରୁ ସେ ଭେରିଫିକେସନ ଚାଲିଛି, ତାଙ୍କର ସିଏ ଆନାଲିସିସ୍ ହଉଛି ଯେ କେତେ କେସରେ ସେମାନେ ଅଛନ୍ତି ଇନଭଲ୍ଭ, ସେଗୁଡ଼ା ସବୁ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନରେ ପାଇଛୁ, ସୋରରେ ସେମାନେ 9ଟା କେସ୍ କରିଛନ୍ତି ବୋଲି ଜଣା ପଡିଛି। ଶିମୁଳିଆରେ 5ଟା କେସ୍ କରିଛନ୍ତି, ବାସୁଦେବପୁରରେ 2ଟା କେସ୍ କରିଛନ୍ତି। ସେଟାକୁ ଆମେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଡାକିକି ତାକୁ ଡିଫ୍ୟୁଜ କଲା ପରେ ସେ ଜୁଏଲାରୀ ମାଲିକ ବି ଆମ ତାକୁ ଆଜି ଫରୱାର୍ଡ କରୁଛୁ ତାଙ୍କ ସାଙ୍ଗରେ। କେତେ ଟଙ୍କାର ମୂଲ୍ୟ ଭେରିଫିକେସନ ଚାଲିଛି ଟୋଟାଲ